ରୋହନ ତାରାର ନମନ। ଆଜିର ଦିନରେ କର୍ମ କରିବାକୁ ହିଁ ପଡ଼ିଥାଏ। କିଏ କେଉଁ ପ୍ରକାର କାମଧନ୍ଦା କରିଥାଏ, କିନ୍ତୁ ଆଜି ବି ଅନେକ ବ୍ୟକ୍ତି ଅଛନ୍ତି କାମ କରିବାକୁ ଚାକିରି ଖୋଜିଥାନ୍ତି। ଚାକିରି କେବଳ ସରକାରୀ ଚାକିରି ନୁହେଁ। ଆପଣ ଦେଖୁଥିବେ ବେସରକାରୀ ଚାକିରି କରି ବେଶ ଖୁସିରେ ଅଛନ୍ତି। ମୋଟାମୋଟି କହିବାକୁ ଗଲେ ଶୀଘ୍ର ଚାକିରି କିପରି ପାଇପାରିବେ, ଏହି ସରଳ ଉପାୟ କରିପାରିବେ। ରୋହନ ତାରାର ଉଦ୍ଦେଶ୍ୟ ନୁହେଁ କାହାକୁ ମିଛ କହିବା, ଡିମୋଟିଭ୍ କରିବା କିମ୍ବା ମୁଁ ଦେଇଥିବା ଉପାୟ କାମ କରିବ ହିଁ କରିବ ତାହା ନୁହେଁ। ମିଳିବା ନ ମିଳିବା ନିଜର ଭାଗ୍ୟ, ପୁରୁଷାର୍ଥ, କର୍ମ ଉପରେ ନିର୍ଭର କରିଥାଏ। କେବଳ ପ୍ରଭୁ ଉପରେ ଆସ୍ଥା ରଖି ବିଶ୍ୱାସର ସହ କୌଣସି ବି କର୍ମ କରିଲେ ଶୁଭ ଫଳ ମିଳିଥାଏ। ଏହି ତଥ୍ୟ ଉପାୟକୁ ଆଣିବାର ଅର୍ଥ ଲୁପ୍ତ ସୁପ୍ତ ହୋଇଥିବା ପଦାର୍ଥତନ୍ତ୍ର ବାହାରକୁ ଆଣିବା, ବୃକ୍ଷଲତାକୁ ସଂରକ୍ଷଣ କରିବା ମୋର ଉଦ୍ଦେଶ୍ୟ। ଯେଉଁ କାମ କରିବାକୁ ଆପଣ ସକ୍ଷମ ସେ କାମ କରିବେ, ନଚେତ୍ ପ୍ରବେଶ କରିବେ ନାହିଁ। ଜ୍ଞାନୀ ଗୁଣୀ ବ୍ୟକ୍ତିଠାରୁ ଜ୍ଞାନ ନେଇ ଉପାୟ ଗୁଡ଼ିକ କରିପାରିବେ। ଏହି ପ୍ରୟୋଗ ଶନିବାର ଦିନ ସନ୍ଧ୍ୟାରେ କରିବେ। କଞ୍ଚା ସୂତା ନେଇ କଳା ରଙ୍ଗରେ ରଙ୍ଗ କରି କିମ୍ବା ଆପଣଙ୍କୁ କଳା ସୂତାର ଶନିବାର ଦିନ ସନ୍ଧ୍ୟାରେ କଞ୍ଚା ସୂତାକୁ ନେଇ କଳା ରଙ୍ଗ କରିବେ, କିମ୍ବା ଆପଣଙ୍କୁ କଳା ସୂତା ସୁଲଭ ତେବେ କଞ୍ଚା କଳା ସୂତା ନେବେ। କଳା ସୂତା ନେଇ ଅଶ୍ୱତ୍ଥ ଗଛକୁ 3 ଥର ପରିକ୍ରମା କରିବା ସହ ସୂତାକୁ ଗୁଡ଼ାଇ ଦେବେ। ଗଛ ମୂଳରେ ସୋରିଷ ତେଲର ଦୀପ ଲଗାଇବେ। ଦିନହୀନ ହୋଇ ପ୍ରାର୍ଥନା କରିବେ କିପରି ଶୀଘ୍ର ଚାକିରି ପାଇଁ। ଏହି ଉପାୟ 3ଟି ଶନିବାର କରିବେ। ଥ୍ୟାଙ୍କ ୟୁ।